WPL ପ୍ଲେ-ଅଫ୍ ରେ ଆର୍ସିବି। WPL ଦ୍ୱାଦଶ ମ୍ୟାଚ୍ରେ ଆର୍ସିବି 61 ରନ୍ ବଡ଼ ବ୍ୟବଧାନରେ ଗୁଜରାଟ ଜାୟଣ୍ଟସକୁ ପରାସ୍ତ କରିଛି। ତା ସହିତ ପଞ୍ଚମ ମ୍ୟାଚ୍ରୁ ଲଗାତାର ପଞ୍ଚମ ବିଜୟ ସହ ପୁରା 10 ପଏଣ୍ଟ ଅର୍ଜନ କରି ପ୍ରଥମ ଦଳ ଭାବେ ପ୍ଲେ-ଅଫ୍ରେ ସ୍ଥାନ ସୁରକ୍ଷିତ କରି ନେଇଛି। ଏହିଭଳି ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଜେତା ହେବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଏହି ଦଳ 2024 ମସିହାରେ ବିଜେତା ହୋଇଥିଲେ ମଧ୍ୟ ଗତ ବର୍ଷ ଫାଇନାଲରେ ଟିକଟ ହାସଲ କରିପାରିନଥିଲା। ମଙ୍ଗଳବାର ଆର୍ସିବି ପ୍ରଥମେ ବ୍ୟାଟିଂ କରି 6 ୱିକେଟର ବିନିମୟରେ 178 ରନ୍ କରିଥିଲା। ଗୌତମୀ ନାୟକ ସର୍ବାଧିକ 73 ରନ୍ 55 ବଲ୍ରେ ଅପାଳି ଖେଳିଥିଲେ। ଜବାବରେ ଗୁଜରାଟ ଜାୟଣ୍ଟସ୍ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 117 ରନ୍ କରିପାରିଥିଲା। ଅଧିନାୟକ ଆଶେଲ ଗାର୍ଡେନ 54ଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟର ଆର୍ସିବି ବୋଲରଙ୍କ ମୁକାବିଲା କରିପାରିନଥିଲେ। ଆର୍ସିବିର ସଫଳତମ ବୋଲର ଭାବେ ସୋହେଲ ଶତକରେ 21 ରନ୍ 3 ୱିକେଟ୍ ଆୟୋଜନ କରିଥିଲେ। ଗୌତମୀ ତାଙ୍କ ବିସ୍ଫୋରକ ପାଳି ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ।